ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସୁବ୍ରତ ଆଉ ଆଜକା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭିଡ଼ିଓ ବନେଇଛେଁ। ଯଦି ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ପୁଣ୍ୟ ତିଥିରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ପୃଥିବୀରେ ବିଭିନ୍ନ ଦେଶ ମହାମାନବମାନେ ଜନ୍ମଗ୍ରହଣ କରି ଲୋକମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରନ୍ତି। ଆମ ଦେଶରେ କେତେକ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଏକ କ୍ଷୁଦ୍ର ଦେଶୀୟ ରାଜ୍ୟରେ ପୋରବନ୍ଦର ଏକ ବୈଶ୍ୟ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1914 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1915 ମସିହାରେ ଅହମ୍ମଦାବାଦ ସହରରୁ କିଛି ଦୂରରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ସେଠାରେ ସେ ସରଳ ଜୀବନ ଯାପନ କରିବାକୁ ଲାଗିଲେ। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧରେ ଅବସାନ ହେବାରୁ ଭାରତରେ ସ୍ୱରାଜ ଆନ୍ଦୋଳନ ମୁଣ୍ଡ ଟେକିଲା। ଗାନ୍ଧିଜୀ ସେହି ଆନ୍ଦୋଳନର ନେତୃତ୍ୱ ଗ୍ରହଣ କଲେ। ତାଙ୍କ ନେତୃତ୍ୱରେ ଭାରତ ଜାତୀୟ କଂଗ୍ରେସ ସ୍ୱରାଜ ପ୍ରାପ୍ତିକୁ ନିଜର ଉଦ୍ଦେଶ୍ୟ ରୂପେ ଗ୍ରହଣ କଲା। ଏହାପରେ ସେ ଲବଣ ସତ୍ୟାଗ୍ରହ